ଆପଣ ସିଧା ଚିତ୍ର ଦେଖନ୍ତୁ, ଇଏ ହେଉଛି ପାଟଣାର ଗୋଟିଏ ଫ୍ୟାମିଲିର କିଛି ଲୋକଙ୍କୁ ମହିଳାଙ୍କୁ ଅଗ୍ନିଶମ ବିଭାଗର ଟିମ୍ ରେସ୍କ୍ୟୁ କରିକି ଆଣୁଛି, ଯେହେତୁ ଚାରିପଟେ ପାଣି ପଶିଯାଇଛି ଏବଂ ପାଖାପାଖି 40-50 ପରିବାର ଏହି ଗତିରାଉତ ପାଟଣା ଅଞ୍ଚଳରୁ ଏବଂ ଯେହେତୁ ଚାରିପଟେ ପାଣି ରହିଛି ଏବଂ ସେମାନେ ଗତକାଲି ରାତିରୁ ସେମାନେ ପାଣିରେ ଫସି ରହିଥିଲେ, ଆସିବାକୁ କୌଣସି ସୁବିଧା, ତେଣୁ ଯେହେତୁ ପାଣିର ତେଣୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟିଏ ବୋଟ୍ ଯାଇଥିଲା, ଯେଉଁଥିରେ ଅଗ୍ନିଶମ ବିଭାଗର ପାଞ୍ଚଜଣିଆ ଟିମ୍ ରହିଛନ୍ତି, ନିଜେ ଅଫିସର ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜଣେ ଦୁଇ ଜଣ ଝିଅ ରହିଛନ୍ତି, ଜଣେ ବୁଢ଼ୀ ମାଉସୀ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ତାଙ୍କୁ ରେସ୍କ୍ୟୁ କରିକି ଆଣୁଥିବାକୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ଅଣାଯାଉଛି। ଦୁଇଟି ବୋଟ୍ ଏଥିରେ ନିୟୋଜିତ ହୋଇଛି, ଯେଉଁ ଦେଖନ୍ତୁ ଇଏ ସିଧାସଳଖ ଦୃଶ୍ୟ ଯେ ମାଉସୀଙ୍କୁ ରେସ୍କ୍ୟୁ କରିକି ଉପରକୁ ନିଆଯାଉଛି ଏବଂ ଯେହେତୁ ଚାରିପଟେ ପାଣି ରହିଛି ସବୁ, ତେଣୁ ତାଙ୍କର ଆସବାବପତ୍ର ସବୁ ଯାହା ରହିଛି, ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ଯାହା ଜରୁରୀକାଳୀନ କାଗଜ ଗୁଡ଼ିକ ରହିଛି, ସେଗୁଡ଼ିକ ସେମାନେ ଆଣୁଛନ୍ତି ଏବଂ କିଛି ବ୍ୟାଗ୍ରେ ମଧ୍ୟ ସେମାନେ ଆଣିକି ଯାଉଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେତେ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି ଭାଇ, କେତେ ଲୋକଙ୍କୁ ଆଜି ରେସ୍କ୍ୟୁ କଲେଣି ଏବଂ ବର୍ତ୍ତମାନ ଚାରିଜଣ ଆସିଛନ୍ତି ଗୋଟେ ଘରରୁ, ଆଉ ଅଛନ୍ତି ଆଉ 15-20 ଜଣ ଅଛନ୍ତି, ସେମାନଙ୍କୁ ଏବେ ମେରୁନ ଏରିଆରେ ପାଣି ଭିତରେ ଫସିକି ଅଛନ୍ତି, ସେମାନଙ୍କୁ ଅଣାଯିବ। ନାଇଁ ବୁଝିବାକୁ ସେମାନେ ଆସିବାକୁ ନାରାଜ, ଯେହେତୁ ସେମାନେ ଘର ଉପରେ ରହିକି ସେଫ୍ ବୋଲି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ଆଗକୁ ଆହୁରି ପାଣି ବଢ଼ିବ, ପୁଣି ଆଗକୁ ବିପଦ ଅଛି, ସେଥିପାଇଁ ଆମେ ତାଙ୍କୁ କନ୍ଭିନ୍ସ କରିକି ସେମାନଙ୍କୁ ଆଣୁ। ବସ୍ତି ଘର ଗୁଡ଼ିକ ତ ଭାଙ୍ଗିଯିବ ପାଣି ସୁଅରେ, ତାଙ୍କୁ କନ୍ଭିନ୍ସ କରିକି ଆଣିବା ଗୋଟେ ବୁଝିବାକୁ ସେମାନେ ସକ୍ଷମ ହେଉଛନ୍ତି? ହଁ କନ୍ଭିନ୍ସ କରିଦେଉଛୁ, ଯେତିକି ଆସିଲେ ସେମାନଙ୍କୁ ନେଇକି ଆସୁଛୁ, ଯେଉଁମାନେ ନ ଆସିଲେ ଆହୁରି 10-20 ଖଣ୍ଡେ ପରିବାର ସେ ଭିତରେ ଅଛି। ହଁ ସବୁ ମହିଳା ଆଉ ବୃଦ୍ଧ ଲୋକ, ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ହେବ ତାଙ୍କୁ ଆଣିବା ପାଇଁ? ହଁ ସେମାନଙ୍କୁ ବି ଚ୍ୟାଲେଞ୍ଜ ଅଛି, ତଥାପି ଆମେ ସେମାନଙ୍କ ସହିତ କଥାବାର୍ତ୍ତା କଞ୍ଚ କରିକି ସେମାନଙ୍କୁ ନେଇକି ଆସୁଛୁ। ଯେହେତୁ ପାଣି ଆହୁରି ବଢ଼ିବା କୁହାଯାଉଛି, ଟିମ୍ ମୁତୟନ ରହିବ ସାଙ୍ଗେ ସାଙ୍ଗେ? ହଁ ଟିମ୍ ତ ବର୍ତ୍ତମାନ ଆମର 2 ଟିମ୍ ଚାଲିଛି ଅଲରେଡ଼ି କଟକରେ ଏଇ ସ୍ପଟରେ, 2 ଟିମ୍ ସେପଟେ ସ୍କୁଲ ପିଲା ଯେଉଁ ଫସିକି ରହିଛନ୍ତି ସେମାନଙ୍କୁ ବି ରେସ୍କ୍ୟୁ କରାଯାଉଛି, ଏମାନେ ରେସ୍କ୍ୟୁ କରାଯିବ। ଶୁଣୁଥିଲେ କି ଯେଉଁ ବସ୍ତିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଥରେ ମଧ୍ୟ ସେମାନେ ଯାଉଛନ୍ତି, ପ୍ରବେଶ କରୁଛନ୍ତି ଏବଂ ଯେଉଁ ପରିବାର ଅଛନ୍ତି ତାଙ୍କୁ କନ୍ଭିନ୍ସ କରିବେ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ବା ଉଚ୍ଚ ସ୍ଥାନକୁ ଆଣିବା ପାଇଁ ମଧ୍ୟ ଗୋଟେ ପ୍ରଚେଷ୍ଟା କରୁଛନ୍ତି। ଯେହେତୁ ଏ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ପାଣି ଜମିଛି ଏବଂ ଲୋକମାନେ ମଧ୍ୟ ତାଙ୍କର ଯେଉଁ ମାନେ ସକ୍ଷମ ହେଉଛନ୍ତି ନିଜେ ଚାଲି ଚାଲି ଯାଇକି ତାଙ୍କର ଆବାସପତ୍ର ଜିନିଷ ଗୁଡ଼ିକ ଆଣୁଛନ୍ତି ଏବଂ କିଛି ଲୋକ ମଧ୍ୟ ଛାତ ଉପରେ ରହିଛନ୍ତି, ସୁରକ୍ଷିତ ଭାବୁଛନ୍ତି ନିଜ ଛାତକୁ, ତେଣୁ ସେମାନେ ମଧ୍ୟ ରହିଛନ୍ତି। ତେଣୁ ବଡ଼ କଥା ହେଉଛି ଯେହେତୁ ଆହୁରି ଅଧିକ ପାଣି ବଢ଼ିବା କୁହାଯାଉଛି, ଯେହେତୁ ମୁଣ୍ଡଳୀରେ ମଧ୍ୟ 12 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ବୋଲି କୁହାଯାଉଛି ସନ୍ଧ୍ୟା ସୁଦ୍ଧା, ତେଣୁ ଗୋଟେ ଚ୍ୟାଲେଞ୍ଜ ହେଉଛି ଅଗ୍ନିଶମ ବିଭାଗ ପାଇଁ କି ସେମାନଙ୍କୁ ଯେଉଁ ଲୋକମାନେ ଫସିଛନ୍ତି ସେମାନଙ୍କୁ ଉପରକୁ ଆଣିବେ ଏବଂ ସୁରକ୍ଷିତ ସ୍ଥାନରେ ଆଣି ଛାଡ଼ିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।